ସମ୍ବାଦ ହୋଇଯାଇଛି ନା ସମସ୍ତ ବଳଶାଳୀଙ୍କ ସଂସ୍ପର୍ଶରେ ନିହତ। ତେଣୁ ନାରଦଙ୍କର ପରାମର୍ଶ ଅନୁସାରେ ମୁଁ ତୁମକୁ ଉପଭୋଗ ପଠାଇବାକୁ ମୋର ସେ ପରମ ଶତ୍ରୁ କୃଷ୍ଣ ତାକୁ ତୁମେ ସ୍ତନ ଚୋଳରେ ବିଷ ଭର୍ତ୍ତି କରି ତାକୁ ସ୍ତନ୍ୟପାନ କରାଇ ପରିବେଷଣ କରି ତୁ ନା ତାହେଲେ ତମେ ଯେଉଁ କଥା କହିଛ ମହାରାଜ ମୁଁ ସେଇ କଥାକୁ ଅକ୍ଷର ଅକ୍ଷର ମାନିବି ମହାରାଜ। ସେଇ କୃଷ୍ଣ ମୋ ପୁରା ବଢିଛି କୃଷ୍ଣକୁ ମୋର ସ୍ତନ୍ୟ ଯୁଗଳରେ ସ୍ତନ୍ୟ ପାଣି କରି ତୁ ନା ମହାରାଜ ମୋ ଆଉ କାଳ ବିଳମ୍ବ ନ କରି ତୁମେ ଏହି କ୍ଷଣି ଚାଲି ଯାଅ ଗୋପପୁର। ଦେଖିବି ସେ କୃଷ୍ଣର ମହିମା କେତେ ଆଉ ତୋର ତୋର ପ୍ରଭୁ মতে আদেশ করন্তু মু শীঘ্র শীঘ্র গোপুর যাও সুন্দরী যাও আর বিলম্ব করো না যাও তুমি কিন্তু এই বেশরে যাও না সুন্দরী তোমাকে গোটিয়ে মোহিনী বেশ ধারণ କରିବାକୁ ପଡ଼ିବ মহারাজ জানে তুমি মোহিনী বিদ্যারে পারঙ্গ এক সুন্দরী রমণী বেশরে যাও তাহলে মোহিনী রূপ ধারণ করিবি মহারাজ। হ্যাঁ সুন্দরী তুমি তো অতি শীঘ্র চলে যাও যাও ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଯିବେ ଆଜା କରିବେ ତ ଝଗଡ଼ା হবে।